ଏଇଟା ହେଲା ସମୁଦ୍ର, ଏପଟେ ଲଢି ଅଛି। ରାମଚଣ୍ଡୀ ହେଲା ପୁରୀର ଫେମସ୍ ଜାଗା ପିକନିକ, ବୁଝିଲେ। ରାମଚଣ୍ଡୀ ଠାକୁର ପାଖରେ ସବୁ ଭୋଗ ଲାଗେ, ମାଛଠୁ ନେଇକିନା ଶାଗ ପର୍ଯ୍ୟନ୍ତ। ଗୋଟେ ବାହାଘରର ଯାହା ଦରକାର ରାମଚଣ୍ଡୀରେ ସେ ଲାଗିବ। ମାଆଙ୍କର ଏତିକି ଅଛି, ଆଉ ମାଆଙ୍କର ଯଦି ଆସିବ ଭୋକିଲା କେବେ ରହିବନି। ରୋଷେଇ ମାନେ ରୋଷେଇ ଯାହା କୁହନ୍ତି ଚାଙ୍ଗା ରୋଷେଇ, ଯାହା କର ନୃସିଂହ ଯେତେବେଳେ ମାନେ ଡାକିଛି ଖାଇବାଟା ତା'ର ଭଲ। ଏଇଆ ତ ଏଇ ପିଲାମାନଙ୍କୁ ଆଣିକି ଯେଉଁ ରୋଲ୍ କାଢ଼ୁଛନ୍ତି ସେଇ ଗୋଟାକ ଟିକେ ଖରାପ ଲାଗୁଛି, ନହେଲେ ଆଉ କିଛି ନାହିଁ। ମା ରାମଚଣ୍ଡୀ ମା କୋଟି କୋଟି କ'ଣ ତା ପୀଠ ଏଠି ରାସ୍ତା, ସେପଟେ ଯାଇ କୁଆଡ଼େ ଯାଇଥାନ୍ତ ନନା ପାଖରେ କ'ଣ ଅଛି ଚପଲ ରହିବ ନା? ଆମ ନନା ଅଛନ୍ତି, ଆମ ନନା ଏଇଠି ରଖିକି ଦେଖି ଜବରଦସ୍ତ କରିଦେଲେ ନନା ଆମର। ଜୟ ମା ରାମଚଣ୍ଡୀ ମା, କୋଟି କୋଟି ପ୍ରଣାମ ମା। ଜୟ ମା ରାମ ମା, କୋଟି କୋଟି ଜୟ ରାମଚଣ୍ଡୀ ମା, କୋଟି କୋଟି ଜୟ ମା ରାମ ଜୟ ଜୟ ମା ରାମ। ଉଠିବା ମନ।